ଇଏ କାବୁଡୁଛନ୍ତି। ପୁଣି ପଦାରେ ପଡିଲା ବିଜେଡି କନ୍ଦଳ। ବିଜେଡି ବିଧାୟକ ଗାଡିକୁ ଅଣ୍ଡା ମାଡ ଆଉ ଜୟଦେବରେ ପଶି ପାରୁନାହାନ୍ତି ଖୋଦ ଜୟଦେବ ବିଧାୟକ। ପୁଣି ପଦାରେ ପଡିଲା ବିଜେଡି କନ୍ଦଳ। ବିଧାୟକ ଅରବିନ୍ଦ ଢାଲିଙ୍କ ଗାଡିକୁ ଅଣ୍ଡା ମାଡ କରିଛନ୍ତି ଖୋଦ ବିଜେଡି ଲୋକେ। ଜୟଦେବରେ ପଶି ପାରୁନାହାନ୍ତି ଖୋଦ ଜୟଦେବ ବିଧାୟକ। ବିଜେଡିକୁ ବିରୋଧ କରୁଛନ୍ତି ବିଜେଡି। ଆଜି ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ରାଜଧାନୀରେ। ରାଜଧାନୀ ଉପକଣ୍ଠ ବାଲିପାଟଣାରେ ଜୟଦେବ ବିଧାୟକ ଅରବିନ୍ଦ ଢାଲିଙ୍କୁ କଳା ପତାକା ଦେଖାଇ ଜୋରଦାର ବିରୋଧ କରାଯାଇଛି। ବାଲିପାଟଣାରେ ଏକ କାର୍ଯ୍ୟକ୍ରମରେ ଯୋଗଦେବାକୁ ଆସୁଥିବା ବେଳେ ଢାଲିଙ୍କୁ ବିରୋଧ ପ୍ରଦର୍ଶନ କରାଯାଇଛି। ବିଧାୟକ ଯେ ଜୟଦେବର ଯିଏ ବିଧାୟକ ଅଛନ୍ତି ଅରବିନ୍ଦ ଢାଲି, ଇଏ ସମସ୍ତେ ବିଜୁ ଜନତା ଦଳର ଲୋକ, ସମସ୍ତେ ବିଜୁ ଜନତା ଦଳକୁ ସ୍ୱାଗତ କରୁଛନ୍ତି, ନବୀନ ପଟ୍ଟନାୟକ ଜିନ୍ଦାବାଦ କରୁଛନ୍ତି, କିନ୍ତୁ ବିଜେଡିକି ଜିନ୍ଦାବାଦ, ସମସ୍ତ ଆଉ ଶଙ୍ଖଚିହ୍ନକୁ ଜିନ୍ଦାବାଦ କରିକି ଅରବିନ୍ଦ ଢାଲିକୁ ମୁର୍ଦ୍ଦାବାଦ କରୁଛନ୍ତି। ଆଜିର କାର୍ଯ୍ୟକ୍ରମ ହେଲା, ଆଜି ଯେଉଁ ଶିଶୁ ଅନନ୍ତ ପ୍ରୋଗ୍ରାମ ଥିଲା, ସେ ପ୍ରୋଗ୍ରାମକୁ ଅରବିନ୍ଦ ଢାଲି ଯେ ବିଧାୟକ ଆସୁଥିଲେ, ସମସ୍ତେ ବିଜେଡିର କର୍ମୀମାନେ ସମସ୍ତେ ବିରୋଧ କରିଛନ୍ତି। କାରଣ ବିଜେଡିର ବିଧାୟକ ଯିଏ ଅଛନ୍ତି ଅରବିନ୍ଦ ଢାଲି, ସେ ଦଳ ବିରୋଧୀ କାମରେ ଲିପ୍ତ ଅଛନ୍ତି। କାରଣ ସିଏ କୌଣସି ଦଳୀୟ କାମ କରନ୍ତି ନାହିଁ, ସେ କେବଳ ପିସି ବିଧାୟକ। ସେ କେବଳ ପିସି ନିଜର ଲ୍ୟାଣ୍ଡକୁ ବିକ୍ରି କରିବା ବ୍ୟତୀତ କୌଣସି ଜନହିତକର କାର୍ଯ୍ୟରେ ଲିପ୍ତ କାମ କରନ୍ତି ନାହିଁ। ସେଇଥିପାଇଁ ଏ ଅଞ୍ଚଳବାସୀ, ବାଲିପାଟଣାବାସୀ ସମସ୍ତେ ତାକୁ ବିରୋଧ କରୁଛନ୍ତି। ଆଜି ଜୟଦେବ ନିର୍ବାଚନ ମଣ୍ଡଳୀ ତାକୁ ମଧ୍ୟ କେହି ପୁରେଇ ଦେଉନାହାନ୍ତି, କାରଣ ତୀବ୍ର ନିନ୍ଦା କରୁଛନ୍ତି। କାରଣ ଅରବିନ୍ଦ ଢାଲି ଜଣେ ଜନହିତକର ଲୋକ ନୁହେଁ, ଜନ ଲୋକମାନଙ୍କର କାମ କରୁନାହାନ୍ତି। ସେ କେବଳ ନିଜ ସ୍ୱାର୍ଥ ବ୍ୟତୀତ, ନିଜ ଲ୍ୟାଣ୍ଡକୁ ବିକ୍ରି କରିବା ବ୍ୟତୀତ କୌଣସି କାମ ସେ କରୁନାହାନ୍ତି। ଏ ବିରୋଧୀ ଅରବିନ୍ଦ ଢାଲି ଯେତଥର ଆସିବ, ସେତଥର ବିରୋଧ କରାହବ ବାଲିପା ଜୟଦେବ ନିର୍ବାଚନ ମଣ୍ଡଳୀରେ, ଦେଶୀ ବିଧାୟକକୁ ପୁରେଇ ଦିଆଯିବ। ଏହି ଘଟଣାରେ ବାଲିପାଟଣା ପୋଲିସ ଜଣକୁ ଅଟକ ରଖିଛି। ପୁଣି ବିଜେଡିରେ ଗୋଷ୍ଠୀ କନ୍ଦଳ ଦେଖାଦେଇଛି। ପୂର୍ବରୁ ମଧ୍ୟ ଏହିଭଳି ଘଟଣା ସାମ୍ନାକୁ ଆସିଛି। ଏହି ନିର୍ବାଚନ ମଣ୍ଡଳୀର 2 ବ୍ଲକ ବାଲିଅନ୍ତା ଓ ବାଲିପାଟଣାରେ ବିଧାୟକଙ୍କୁ ବିରୋଧ କରାଯାଇଛି। ସେ ବିଧାୟକ ହିସାବରେ ଅଞ୍ଚଳ ପାଇଁ କୌଣସି ଉନ୍ନତମୂଳକ କାର୍ଯ୍ୟ କରୁନଥିବାରୁ ବିଜେଡିର ଗୋଟିଏ ଗୋଷ୍ଠୀ ଏପରି ବିରୋଧ କରିଛି। ବିଧାୟକଙ୍କୁ ପ୍ରାୟ 1 ଘଣ୍ଟା ପର୍ଯ୍ୟନ୍ତ ବିରୋଧ କରିବା ସହ କଳା ପତାକା ଦେଖାଇ ମହିଳାମାନେ ତାଙ୍କ ଗାଡ଼ି ସାମ୍ନାରେ ବସି ରହିଥିଲେ। ଶେଷରେ ବିଧାୟକ ଗାଡ଼ି ପଛକୁ ଫେରିଥିଲା। ପରିସ୍ଥିତିକୁ ସମ୍ଭାଳିବା ପାଇଁ ପୋଲିସକୁ ନାକେଦମ ହେବାକୁ ପଡ଼ିଥିଲା। କାମ ତ ଦୂରର କଥା, ତାଙ୍କର ଦେଖା ମଧ୍ୟ ମିଳୁନାହିଁ। ନିର୍ବାଚନ ପୂର୍ବରୁ ଏହିଭଳି ଗୋଷ୍ଠୀ କନ୍ଦଳ ନିହାତି ଭାବରେ ବିଜେଡି ପାଇଁ ଚିନ୍ତାର ବିଷୟ ପାଲଟିଛି। ବିଧାୟକ କହିବା ଅନୁଯାୟୀ ଏମାନେ ଦଳୀୟ କର୍ମୀ ନୁହନ୍ତି, ଟିକେଟ୍ ନ ମିଳିବାରୁ ଏପରି ହେଉଛନ୍ତି, ଔଷଧ ବିକଳରେ ତାଟିଆ କାମୁଡ଼ୁଛନ୍ତି, ଟିକେଟ୍ ଏମାନଙ୍କ ଭାଗ୍ୟରେ ନାହିଁ। ଏମାନେ କୌଣସି ଦଳୀୟ କର୍ମୀ ନାହିଁ, ଏମାନେ ଗତ ନିର୍ବାଚନରେ ଅଟ ଚିହ୍ନରେ ଲଢ଼ିଥିଲେ। ଏମାନେ ବିଜେପିର ବିରୋଧୀ ଗୋଷ୍ଠୀ, ଏମାନେ ବିଜେଡି ନୁହଁ। କାରଣ ବିଜେଡି ହେଇଥିଲେ ବିଜେଡି ବିଧାୟକକୁ ବିରୋଧ କରନ୍ତା ନାହିଁ, ଅଟ ଚିହ୍ନରେ ଲଢ଼ିଥିଲେ। ଅଟ ଚିହ୍ନରେ ଲଢ଼ିଲେ ବର୍ତ୍ତମାନ କହୁଛନ୍ତି ଆମେ ବିଜେଡି, କେମିତି କିଏ ତାକୁ ମିଶେଇଲା, କିଏ ମିଶେଇଲା, କେଉଁଠି ମିଶିଲା। ଏମାନେ ହେଉଛନ୍ତି ବିଧାୟକଙ୍କୁ ବିରୋଧ କରିବା ମାନେ ନବୀନ ପଟ୍ଟନାୟକଙ୍କୁ ବିରୋଧ କରୁଛନ୍ତି। ଏଇଟା ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବି, ମୁଖ୍ୟ ଦୃଷ୍ଟି ଆକର୍ଷଣ ହବ ନିଶ୍ଚିତ। କାରଣ ଯଦି ଏମାନେ ବିଜେଡି ହେଇଥାନ୍ତା, କଶ୍ମୀର କାଳେ ବିଜେଡି ବିଧାୟକ ସେମାନେ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ, ବିଜେଡି କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି, ଦେଉଛନ୍ତି ମନକୁ ମନ ଦେଉଛନ୍ତି, ତାକୁ ମିଶେଇଲା କିଏ, କିଏ ସେମାନେ। ଆପଣ ବିରୋଧରେ କରୁଛନ୍ତି କୌଣସି ଉନ୍ନୟନମୂଳକ କାର୍ଯ୍ୟ ହେଉଛି, 13 ବ୍ରିଜ ଦିଆହେଇଛି, ରାସ୍ତା ହେଉଛି, 100 ହାଇମାକ୍ସ ଲାଇଟ୍ ଦିଆହେଇଛି, ସ୍କୁଲ ପାଇଁ ଦିଆହେଇଛି, କଲେଜ ପାଇଁ ଦିଆହେଇଛି, ଜାଣିନି କିଛି ଏଗୁଡ଼ାକ। ଇଏ ବିରୋଧ ହେଉଛି, ଏମାନେ ଔଷଧ ବିକଳେ ତାଟିଏ କାମୁଡ଼ୁଛନ୍ତି, ଭାବୁଛନ୍ତି ବିରୋଧ କଲେ ବୋଧେ ଆଗାମୀ ଦିନରେ ଟିକେଟ୍ ପାଇବେ। ଟିକେଟ୍ ତାଙ୍କ ଭାଗ୍ୟରେ ନାହିଁ, ଏବେ କେବେ ଏମିତି ଖାଲି ପିଆ ପିଇ କରି ଡିଆ ଡି କରୁଥିବେ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।